ଏଠି ଅଛି କ'ଣ କହୁଛନ୍ତି ଭୀମଙ୍କ ଗଦା ଏଇଟା ଭୀମଙ୍କ ଗଦା। ଗଦା ସତରେ ବହୁତ ଓଜନ। ପଥରଟା ଗଦା ଓଜନ କିଛି ଅଂଶ ଅଛି ସାର୍, କିଛି ଅଂଶ ଭାଙ୍ଗିଛନ୍ତି ବୁଝିଲ ନା, ଭାଙ୍ଗିଛନ୍ତି ତାକୁ। ଆରେ ସେ ଗଦାର କିଛି ଅଂଶ ପରା ଏ ଟୋଟାଲଟା ହେଉଛି ଗଦା। ଏଇଟା ସାର୍ ଗଦାର ଉପର ଭାଗଟା ବୁଝିପାରୁଛନ୍ତି ନା, ମାନେ ସେଇଟା ତା ମୁଣ୍ଡ, ଏଇଟା ତା ଇଏରୁ ତା ତଳକୁ ଥିବ ଯାହା। କେତେ ବର୍ଷିକା ଜିନିଷ। ଠିଆ ହୁଅନ୍ତି ଗଦା ପାଖରେ। ଏପଟେ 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 ଏଇଟା ପୂର୍ବମୁଖୀ ନା। ସାର୍ ଅନାନ୍ତି ସାର୍ ମୋର ଗୋଟେ ଫଟୋ ମ୍ୟୁଜିୟମଟା 1922ରେ ସ୍ଥାପିତ ହେଇଛି। ହଁ ମୋବାଇଲ ଖୋଲିବା ଆଲା, ଏଠି ମୋବାଇଲ ଫଟୋ ଉଠିବା ଆଲା। ଫଟୋ ଦେଇ କ'ଣ ଭଗବାନଙ୍କୁ ଦର୍ଶନ କରନ୍ତି, ଗଲେ ଫଟୋ ଉଠେଇ କ'ଣ ଭଗବାନ ଏମିତି ଖୁସି ଖୁସିରେ ମାନୁ ଦେଖେ ମାଆଙ୍କୁ ଦର୍ଶନ କଲେ ଆମେ ଆଉ ଆସିପାରିବା ନା, ଆମେ ଆଉ ଆସିପାରିବା ନା। କାହିଁ ବାଟରେ କାହିଁ ବାଟରେ
ସେ ଚାରିପଟେ ଯେ ନଜାରାଟା ଗୋଟେ ଅଲଗା ହେଇଗଲା। ଉଣେଇଶହ କୋଡ଼ିଏରୁ 1925 ମହାରାଜ ପ୍ରତାପ ଚନ୍ଦ୍ର ଭଞ୍ଜଦେବ ନା ନା ମୁଁ ସେଇଟା ଭାବୁଛୁ ମାନେ ପାଉଛ ନା କିଛି? ନା ନା ମୁଁ ସେଇଟା ଭାବୁଛୁ ମାନେ ମଣିଷଙ୍କର କେମିତିକା ପ୍ରକୃତି ମାନେ ଆମେ ମାନେ କେଇଠି ଥିଲେ କେଇଠି ଆସିକି ପହଞ୍ଚେ କେଇଠି ଯାଇକି ବି ପହଞ୍ଚିବା ଆମେ ମୁଁ ସେଇଟା ଭାବୁଛୁ ମଣିଷ ଥିଲା କେଇଠି ଆମେ ଭାବିନଥିଲେ ଏଠିକି ଆସିବା ବୋଲି ତାପରେ ବି ଆସିକି ବୁଲି ବୁଲାଇ ଗଲେ ତମେ ତ ଦେଖିଲ ଯେ ତାକୁ ନେଇକି ଯିବ ନା କିସ? କିଛି ତମ ଅଲଗା ମାଇଣ୍ଡରେ ତାର କିଛି ରଖିଲେ ଜଣା ହେଉଛି ଆଉ ନା ନା ମୁଁ ଯେଟା ଦେଖିଛି ସେଟା ଠିକ୍ ମାଇଣ୍ଡ। ନା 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 ମୁଁ ମନେ ମନେ ଭାବୁଛି ଯେ ମୁଁ ଥିନି କେଇଠି ଆସିକି ପହଞ୍ଚିନି କେଇଠି ଯିବା ଫେରେ ଯିବା ଏବେ ପୁରା ଯୁଗ ସମୟ ଖରାପ ହେଲାଣି ଯୁଗ ସମୟ ବହୁତ ଖରାପ।